ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଘା ଧାରାବାହିକ ଓଢ଼ଣୀ ସିରିଏଲ ଆପଣମାନେ ଦେଖିବାକୁ ପାଇବେ ଯେ ଜ୍ୟୋତି ଜୀବନକୁ ବଞ୍ଚାଇକି ନେଇ ଆସିଥିବ ଘରକୁ। ସେଇ ଟାଇମ୍ରେ ଘରେ ଆସି ଦେଖିବ ଯେ ଅଂଶ ଆଉ ଜୟା ଦୁହିଁ ଜଣ ଯାକ ସୋଫାରେ ବସିଥିବେ। ହଠାତ୍ କରି ଦେଖିଲା ପରେ ସମସ୍ତେ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିବେ, କିନ୍ତୁ ଜୀବନ ଆଉ ଜ୍ୟୋତି ଠିକ୍ ଜାଣିଥିବେ, କାହିଁକି ନା ସେମାନେ ସବୁ ପ୍ରପର୍ଟି ପେପରରେ ସାଇନ୍ କରିଦେଇଛନ୍ତି। ସେଇ ଟାଇମ୍ରେ ସନ୍ଧ୍ୟା କହିବ ଯେ ମୋ ପୁଅ ଜୀବନ କେବଳ ମୋର, ସେ ଅଧିକାର ମୁଁ ଆଉ କାହାକୁ ହେବାକୁ ଦେବିନି। ଅଂଶ କହିବ, ଆଚ୍ଛା ହଉ, ଠିକ୍ ଅଛି, ତୁମମାନଙ୍କର ମତାମତ କ'ଣ? ତମେ ଏବେ କ'ଣ କରିବ? ହଠାତ୍ କରି ରାଣା ଯାଇ ସେପଟକୁ କହିବ ଯେ ଏ ଘରେ ପ୍ରଥମ ଅଧିକାର ମୋ ମାଆଙ୍କର ଥିଲା ଆଉ ମୋ ମାଆଙ୍କର ଆଦେଶ ହିଁ ସବୁକିଛି ଠିକ୍ ଥିଲା, କେବଳ ମାଆଙ୍କର ହିଁ ରହିବ। ଅଂଶ କହିବ ଯେ ଆଚ୍ଛା ଆଚ୍ଛା, ସେ ସବୁ ଏବେ ଆଉ ଚଳିବନି। ଆଚ୍ଛା ଖୁଡ଼ି, ତମେ କ'ଣ କହୁଛ? ଖୁଡ଼ି କହିବ ଯେ, ମୋହିନୀ କହିବ ଯେ ନା, ନାଇଁ, ମାନେ ହଁ, ମୁଁ ଏ କଥା ଆଉ ଥରେ ଚିନ୍ତା କରିବି, ଚିନ୍ତା କରିସାରି କହିବି। ସେଇ ଟାଇମ୍ରେ ଅଂଶ କହିବ, ଆଚ୍ଛା ହଉ, ଠିକ୍ ଅଛି। ଯେତେବେଳେ ଚିନ୍ତା କରି କହିବାକୁ କହିବ, ମୋହିନୀ କହିବ ଯେ ନାଇଁ, ମୁଁ ମୋ ପରିବାର ସହିତ ଅଛି। କିନ୍ତୁ ମା ସାଆନ୍ତାଣୀ ଆଉ ସମସ୍ତେ ବହୁତ ଖୁସି ହେଇଯାଉଥିବେ ମୋହିନୀର ଏଇ ନିଷ୍ପତ୍ତି ଶୁଣିକି। ହଠାତ୍ କରି ମାନସୀ ଚାଲିଯିବ ସେପଟକୁ, ମାନେ ଜୟାର ପାଦ ଧରିକି ଯାଇକି କ୍ଷମା ମାଗୁଥିବ। ଆଉ ସେଇ ଟାଇମ୍ରେ ସନ୍ଧ୍ୟା ବି ବହୁତ ଖୁସି ହେଇଯାଉଥିବ ଯେ ମୋହିନୀର ଏ କଥା ସବୁ ଶୁଣିକି। ହଂସ କହିବ ଯେ ତମେମାନେ ଥରେ ଡିସାଇଡ଼୍ କରିନିଅ, ତମେ କ'ଣ କରିବ? ଏ ଘରର ଓ ମୋ ପ୍ରତିଶୋଧ ନେବା ବଦଳରେ ମୋ କଥା ମାନିବ ନା ଏ ଘରୁ ବାହାରି ଯାଇ ଭିକ ମାଗିବ? ହଠାତ୍ କରି ମାନସୀ ସେ ଭିକ ମାଗିବା କଥା, କେମିତି ଭିକ ମଗାଯାଏ ସେମିତି ସେଇ କଥା ଭାବୁଥିବ। ମାନସୀ ଏପଟ ତାଙ୍କ ଘର ପରିବାରଙ୍କ ପଟୁ ଯାଇ ସେପଟେ ଜୟା ଗୋଡ଼ ତଳେ ଯାଇ ପଡ଼ି ତାକୁ ମୁଣ୍ଡିଆ ମାରିବାକୁ ଲାଗିବ। ମୁଣ୍ଡିଆ ମାରି ସାରିଲା ପରେ ମୋହିନୀ କହିବ, ଆଲୋ ଏ ମାନସୀ, ମୁଁ ତୋତେ ଭାବିଥିଲି ତୁ କୁକୁର ଲାଙ୍ଗୁଡ଼ଟା, ହେଲେ ତୁ ତ କୋକି ଶିଆଳିଟା। ଏଇ ଟାଇମ୍ରେ ମାନସୀ କହିବ, ଶାଶୁ ମା, ନାଇଁ, ମୁଁ କ'ଣ କରିଥାନ୍ତି ଯେ? ମୋତେ ବି ତ ମୋ ଛୁଆର ଭବିଷ୍ୟତ କଥା ଚିନ୍ତା କରିବାକୁ ପଡ଼ିବ। ମୁଁ ତ ରାସ୍ତା କଡ଼ରେ ଯାଇକି ଭିକ ମାଗିପାରିବିନି। ଆଉ ଏ ଘରର ଉତ୍ତରାଧିକାରୀକୁ ଭଲରେ ରଖିବା ପାଇଁ ହେଲେ ତ ମୋତେ ଏମାନଙ୍କ ପଟେ ଛିଡ଼ା ହେବାକୁ ପଡ଼ିବ। ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଅନଉଥିବେ, କହିବେ ଯେ ଏ ଜ୍ୟୋତି ପାଇଁକା ଏତେ ସବୁ ନାଟକ ହେଇଛି, ତମେ ତାଙ୍କୁ ନ କହିକି ମୋତେ କ'ଣ ପାଇଁ ଦୋଷ ଦେଉଛ?